ରାତିର ସମୟ ହେଇଥାଏ ଆଉ ବିଲୁଆ ନିଜ ଗୁମ୍ଫାରେ ଆରାମରେ ଶୋଇଥାଏ। ଆଉ ତାକୁ ସେତିକି ବେଳେ ଜୋର ଜୋରରେ ଘୁଙ୍ଗୁଡ଼ିର ଶବ୍ଦ ଆସିଲା। ଆରେ ଭାଇ, ଏ ଗଙ୍ଗୁଡ଼ି କିଏ ମାରୁଛି ଏତେ ଜୋରେ ଜୋରେ? ରହ, ତାକୁ ଦେଖୁଛି ଯାଇକି ବାହାରେ। ବିଲୁଆ ବାହାରକୁ ଆସି ଦେଖିଲା ତା ପାଖରେ ଗୋଟିଏ ଗଧ ଶୋଇଛି ଆଉ ସେ ଗଧ ଜୋର ଜୋରେ ଘୁଙ୍ଗୁଡ଼ି ମାରୁଛି। ଏ ଗଧ ଯେବେଠୁ ମୋ ଘର ପାଖକୁ ଆସିଛି ସେବେଠୁ ମୁଁ ଶୋଇଲା ବେଳେ ଇଏ ଜୋରେ ଜୋରେ ଘୁଙ୍ଗୁଡ଼ି ମାରି ମୋତେ ହଇରାଣ କରୁଛି। ରାତିରେ ଶୋଇଲା ବେଳେ ନିଜେ ତ ଶୋଇ ପଡୁଛି, କିନ୍ତୁ ତା ଘୁଙ୍ଗୁଡ଼ିରେ ମୁଁ ଶୋଇପାରୁନି। ଆର କିଛି ବ୍ୟବସ୍ଥା କରିବାକୁ ପଡ଼ିବ ଜଲ୍ଦି। ତାପର ସକାଳ ଯେବେ ଗଧ ଉଠେ, ଦେଖେ ତା ପାଖରେ କିଛି ଜୀବଜନ୍ତୁ କୌଣସି କଥା ନେଇକି କଥାବାର୍ତ୍ତା ହଉଛନ୍ତି। କଣ ହେଇଛି ଭାଇମାନେ, ତମେ ଏମିତି ସବୁ ବ୍ୟସ୍ତ ହେଇକି କଥାବାର୍ତ୍ତା ହଉଛ ଯେ? କଣ ହେଇଛି କୋଉଠି? ଆରେ ଭାଇ, ତମେ ଜାଣିନ କି ଜଙ୍ଗଲରେ ଗୋଟେ ଚୋରି ହେଇଛି? ଚୋର ସିଧାସଳଖ ଯାଇ ମହାରାଣୀଙ୍କ ହାର ଚୋରେଇକି ଆଣିଛି। ଆମେ ସବୁ ସେଇଠିକି ଯାଉଛୁ ଏବେ। ହଁ ହଁ ଭାଇ, ଚାଲ ଚାଲ, ମୁଁ ବି ଯାଉଛି। ଦେଖିବା କିଏ ଚୋରେଇଛି ମହାରାଣୀଙ୍କ ହାର। ଚାଲ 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 ଚାଲ। ଗଧ ଆଉ ସବୁ ପଶୁପକ୍ଷୀ ଯାଇ ସିଂହ ଆଉ ମହାରାଣୀଙ୍କ ଗୁମ୍ଫା ପାଖରେ ପହଞ୍ଚିଲେ। ଆଉ ସେଠି ଚତୁର ବିଲୁଆଟି ବି ଥିଲା। ମହାରାଣୀ, ତମେ ଜମା ବ୍ୟସ୍ତ ହୁଅନି, ତମ ହାର ମୁଁ ଖୋଜିକି ଆଣିକି ଦେଲେ ଗଲା। ତମେ ଜମା ବ୍ୟସ୍ତ ହୁଅନି, ହାରଟି ତମର ଯେମିତି ହେଲେ ମୁଁ ଖୋଜିକି ଆଣିକି ଦେବି। ମୁଁ ଜୀବଜନ୍ତୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, କୌଣସି ଉପାୟ ତ ମିଳିଯିବ। ଶୁଣ, ମୋର ଯଦି ସେ ଗହଣା ନ ମିଳିଲା ମୁଁ ଏ ଜଙ୍ଗଲରେ ନିଆଁ ଲଗେଇଦେବି। ମୋ ଭାଇମାନେ କେତେ ସ୍ନେହରେ ସେ ହାରଟି ମୋତେ ଦେଇଥିଲେ। କୋଉ ପୋଡ଼ା ମୁହାଁ ସେ ହାରଟି ମୋର ଚୋରେଇକି ନେଇଗଲା। ଜଙ୍ଗଲରେ ଥିବା ସବୁ ପଶୁପକ୍ଷୀ, ମୁଁ ଜାଣିଛି ତମ ଭିତରୁ କେହି ନା କେହି ସେ ହାରଟିକୁ ଚୋରେଇକି ନେଇଛି। ଆଉ ଭଲରେ ଭଲରେ ମୁଁ କହୁଛି, ସେ ହାର ମୋତେ ଦେଇଦିଅ, ନହେଲେ ସମସ୍ତଙ୍କ ଅବସ୍ଥା ଖରାପ କରିଦେବି। ମୋତେ ଭଲରେ ଭଲରେ କହିଦିଅ, ଆଉ ମୁଁ ତମକୁ ଛାଡ଼ିଦେବି। ମହାରାଜ, କଣ ଚୋର କେତେବେଳେ କହିବ କି ମୁଁ ଚୋରି କରିଛି ବୋଲି? ଚୋରକୁ ଧରିବାର ଗୋଟିଏ ମାତ୍ର ଉପାୟ ଅଛି, ଜଙ୍ଗଲରେ ସମସ୍ତଙ୍କ ଘର ଯାଇ ଚେକ୍ କରାଯାଉ। ଭଲ ଉପାୟ କହିଛ ମହାମନ୍ତ୍ରୀ। ଜଲ୍ଦି ଜଲ୍ଦି ଯାଅ ଆଉ ସମସ୍ତଙ୍କ ଘରୁ ଚେକ୍ କର। ଆଉ ଯାହା ଘରୁ ବି ସେ ଗହଣା ମିଳିବ ତାକୁ ଘୋଷାଡ଼ି ଘୋଷାଡ଼ି ମୋ ପାଖକୁ ଆଣିକି ଆସ। ଆଉ ଗଧିଆ ଦୁହେଁ ମିଶି ଗହଣା ଖୋଜିବାକୁ ଚାଲିଲେ। ସେ ଭଲରେ ସମସ୍ତଙ୍କ ଘରକୁ ଚେକ୍ କଲେ, ଆଉ ସମସ୍ତଙ୍କ ଘରୁ କିଛି ବି ମିଳିଲାନି। ଯେତେବେଳେ ଗଧିଆ ଗଧର ଘର ଭିତରକୁ ପଶି ଖୋଜେ, ତାକୁ ସେଇ ଗହଣାଟି ମିଳିଯାଏ। ତାପରେ ଗଧିଆ ସେ ହାରଟିକୁ ଧରି ସିଂହ ପାଖକୁ ଆସିଲା। ମହାରାଜ, ଇଏ ନିଅ ତମର ହାର, ଆଉ ଏଇ ହାରଟି ମୋତେ ଗଧର ଘରରୁ ମିଳିଛି। ହଁ ଗଧ, ସତ କଥା ଇଏ? କଣ ଏଇ ହାରଟି ତମେ ଚୋରେଇଛ? ତମେ ତ ବହୁତ ଭଲ, ତମେ ତ ଏମିତି କେବେ କାମ ଏମିତି କରିପାରିବନି। ନାଇଁ ନାଇଁ ମହାରାଜ, ନାଇଁ ନାଇଁ, ମୁଁ ତ କେବେ ଚୋରି କରିନି କାହାର ଜିନିଷ। ମୁଁ ତ ଜାଣିନି ଏ ଗହଣାଟା ମୋ ଘରକୁ କେମିତି ବାହାରିଲା। ମହାରାଜ, ମୁଁ ଜମା ଚୋରି କରିନି। ମୁଁ ସବୁ ଜାଣିଛି, ତୁ ଚୋରି କରିଛୁ। ଆଉ ଯେତେବେଳେ ଧରା ପଡ଼ିଗଲୁ ତୁ ବାହାନା କରୁଛୁ ଖସିଯିବାକୁ। ମହାରାଜ, ଆପଣ ୟାକୁ ସଜା ଦିଅନ୍ତୁ। ଇଏ ମୋର ବାପ ଘରୁ ଆସିଥିବା ହାରକୁ ଚୋରି କରିଛି। ଜଲ୍ଦି ୟାକୁ ସଜା ଦିଅନ୍ତୁ। ଗଧ, ଯେତେବେଳେ ଗହଣାଟି ତମ ଘରୁ ମିଳିଛି ତମେ ଚୋର ଭଳି ସାବ୍ୟସ୍ତ ହେଇଛ। ତମକୁ ଜଙ୍ଗଲରେ ଚୋରି କରିବା ଆଉ ମିଛ କହିବା ଦୋଷରେ ସଜା ଦିଆଯାଉଛି ଯେ ତମେ ମାସେ ଯାଏଁ ଜଙ୍ଗଲ ବାହାରେ ରହିବ, ଜଙ୍ଗଲ ଭିତରକୁ ପଶିବନି। ବିଚରା ଗଧକୁ ଏଇ କଥା ଶୁଣି ବହୁତ ଲାଜ ଲାଗେ, ଆଉ ସେ କଣ କରିବ ତାକୁ କିଛି ଜଣା ପଡ଼େନି। ତାପରେ ଗଧଟି ସେଠୁ ପଳାଇଲା ମାସେ ପାଇଁ ଜଙ୍ଗଲରୁ। କିଛି ଦିନ ପରେ। ଆରେ ଭାଇ, କେତେ ଆରାମରେ ମୁଁ ଶୋଉଛି ଏବେ ରାତିରେ। ନା ଘୁଙ୍ଗୁଡ଼ିର ଶବ୍ଦ, ନା କିଛିର ଶବ୍ଦ। ଏଇ ହିଁ ଜୀବନ ଭାଇ, ଏଇ ହିଁ ଜୀବନ। ମୁଁ ଚୋରି କରି ଗଧର ଘରେ ଗହଣା ପକେଇଦେଲି, ଆଉ ଗଧକୁ ଏ ଜଙ୍ଗଲରୁ ବାହାର କରିଦେଲି। ମହାରାଜ ତାକୁ ମାସେ ବଦଳରେ ପୁରା ଜୀବନ ସାରା ପାଇଁ ଜଙ୍ଗଲରୁ ବାହାର କରିଦେଲେନି କଣ ପାଇଁ କେଜାଣି। ଗୋଟେ ମାସ ପରେ ଗଧ ଜଙ୍ଗଲକୁ ଫେରିଲା। ଯିଏ ବି ମୋ ପାଇଁ ଏ ଷଡ଼ଯନ୍ତ୍ର ରଚିଛି ତାକୁ ମୁଁ ଜମା ଛାଡ଼ିବିନି, ତାକୁ ମୁଁ ଜମା ଛାଡ଼ିବିନି। ସବୁ ଜୀବଜନ୍ତୁ ମୋତେ ଚୋର ଭାବୁଛନ୍ତି, ଏଇ ଚୋରର ଟ୍ୟାଗ ମୋ ଉପରୁ ହଟେଇବାକୁ ପଡ଼ିବ। ମୁଁ ଛାଡ଼ିବିନି କାହାକୁ। ପୁଣି ବିଲୁଆକୁ ରାତିରେ ଘୁଙ୍ଗୁଡ଼ିର ଶବ୍ଦ ଆସିବାକୁ ଲାଗିଲା। ଆଉ ସେ ରାଗରେ ଘରୁ ବାହାରି ଦେଖେ ତ ସେ ଗଧଟି ପୁଣି ଆସି ତା ଘର ପାଖରେ ଶୋଇଛି। ଆରେ, ଏ ଗଧଟି ପୁଣି ଆସିଗଲା। ଆଉ ଏବେ ଘୁଙ୍ଗୁଡ଼ିର ଶବ୍ଦ ଜୋରେ ଜୋରେ ଆସୁଛି। ଆକୁ ତ ଏବେ ନିଶ୍ଚିନ୍ତ ଜଙ୍ଗଲରୁ ବାହାର କରିବାକୁ ପଡ଼ିବ। ବିଲୁଆ ପୁଣି ମହାରାଣୀଙ୍କ ଗୁମ୍ଫାକୁ ଯାଏ, ଆଉ ମହାରାଣୀଙ୍କ ଗୁମ୍ଫାରୁ ତାଙ୍କ ହାର ଚୋରି କରି ଆଣି ଗଧର ଗୁମ୍ଫାରେ ରଖିଦିଏ। ଏବେ ଏ ଗଧର ଜଙ୍ଗଲରୁ ପୁରାପୁରି ଛୁଟି ହେଇଯିବ। ତା ପରଦିନ ଜଙ୍ଗଲରେ ପୁଣି ହଙ୍ଗାମା ଷ୍ଟାର୍ଟ ହେଲା। ମହାରାଣୀ କିଛି ନ ବୁଝି ସୁଝି ସିଧା ଗଧ ପାଖରେ ଆସି ପହଞ୍ଚିଲେ। ମୋ ଗହଣା ପୁଣି ଚୋରି ହେଇଛି।
ମୋତେ ତମ ଘରକୁ ଚେକ୍ କରିବାକୁ ପଡ଼ିବ। ମହାରାଣୀ ଗଧର ଘରେ ଚେକ୍ କରୁ କରୁ ଗହଣା ପୁଣି ପାଇଲେ ଆଉ ଗହଣା ଆଣି ବାହାରକୁ ଆସନ୍ତି। ଇଏ କ'ଣ ଗଧ, ତମେ ପୁଣି ଚୋରି କରିଛ? ଆଜିଠୁ ତମକୁ ଏ ଜଙ୍ଗଲରେ ରହିବାର କୌଣସି ଅଧିକାର ନାହିଁ। ଛାଡ଼ିକି ପଳା ଏ ଜଙ୍ଗଲ ଜଲ୍ଦି। ଆଉ ସେତେବେଳେ ଗୋଟିଏ ଭାଲୁ ସେ ଜାଗାରେ ଆସି ପହଞ୍ଚିଲା ଆଉ କହିଲା, ରହିଯା ମହାରାଣୀ, ଏ ଗଧ ଚୋର ନୁହଁ। ତମ ହାର ଏ ଜଙ୍ଗଲରେ କେହି ବି ଚୋରି କରିନାହାନ୍ତି। ମୁଁ ଏଇ ଚୋରି ପଛର କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ କ'ଣ କହିବାକୁ ଚାହୁଁଛ ଭାଲୁ ଭାଇ? ଚୋରି ହେଇଛି ଆଉ ଚୋରି ପଛରେ କେହି ବି ପଶୁ ପକ୍ଷୀ ନାହାନ୍ତି? ଏଇ କୋଉ କଥା ହେଲା? ମୁଁ କହୁଛି କାଲି ରାତିରେ ମୁଁ ଯେତେବେଳେ ଔଷଧ ସନ୍ଧାନରେ ବାହାରିଲି ସେତେବେଳେ ମୁଁ ଦେଖିଲି ଏଇ ବିଲୁଆଟି ଗୋଟିଏ ଗହଣା ପାଟିରେ ଧରି ଗଧର ଘରେ ଥୋଉଥିଲା ଆଉ ନିଜେ ଘରେ ଯାଇ ଶୋଇପଡ଼ିଲା। କିନ୍ତୁ ମୁଁ ଗୋଟିଏ କଥା ଜାଣିପାରିଲି, ଏ ବିଲୁଆଟି ନିଦରେ ସବୁ ଚାଲିକି ଚୋରି କରୁଛି। ତାର କିଛି ଜାଣନ୍ତରେ ସେ ଚୋରି କରୁନି। ମୁଁ ଗୋଟିଏ ଡକ୍ଟର ଆଉ ମୁଁ ଦେଖିକି ଜାଣିଯିବି କୋଉ ପଶୁପକ୍ଷୀଙ୍କର କୋଉ ରୋଗ ଅଛି। ଆଉ ଏ ବିଲୁଆର ନିଦରେ ଚୋରି କରିବା ରୋଗ ଅଛି। ବିଲୁଆ, ଏ କଥାଟି କ'ଣ ସତ? ତମେ କ'ଣ ନିଦରେ ଚାଲୁଛ? ଏ ଭାଲୁ କ'ଣ ସତ କହୁଛି? କୁହ। ଆଉ ବିଲୁଆ ଏହି କଥାଟି ଶୁଣି ଆବା କାବା ହେଇଯାଏ ଆଉ ତାର ଭାଲୁରେ ହଁ ମିଶାଇବା ଛଡ଼ା ଆଉ କିଛି ଉପାୟ ନଥାଏ। ହଁ ମହାରାଣୀ, କେତେ ବର୍ଷ ପୂର୍ବରୁ ଏଇ ରୋଗଟି ମୋ ଉପରକୁ ଆସିଯାଇଛି ଆଉ ମୁଁ କାହାକୁ କହିବାକୁ ଲାଜ ଲାଗୁଥିଲା। କିଛି କଥା ନାହିଁ ବିଲୁଆ ଭାଇ, ମୋ ପାଖରେ ଗୋଟେ ଔଷଧ ଅଛି। ଏଇ ଔଷଧ ପିଇବା ମାତ୍ରେ ତମେ ପୁରୀ ଠିକ୍ ହେଇଯିବ। ନିଅ ଏ ଔଷଧ ନିଅ। ତାପରେ ବିଲୁଆ କିଛି ଉପାୟ ନ ପାଇ ସେ ଔଷଧଟିକୁ ପିଇଦେଲା। ତାପରେ ରାତିରେ ବିଲୁଆ ଶୋଇଲା ବେଳେ ତା ପେଟରେ କିଛି ଯନ୍ତ୍ରଣା ସୃଷ୍ଟି ହେଲା। ଇଏ କ'ଣ ହଉଛି? ଇଏ ମୋ ପେଟ ସାଙ୍ଗରେ କ'ଣ ହଉଛି? ମତେ ଲାଗୁଛି ସେ ଔଷଧର କମାଲ ଇଏ। ଆଉ ସେତେବେଳେ ବିଲୁଆଟି ଜୋରେ ଖାଲି ପାଡ଼ିବାକୁ ଲାଗିଲା। ଇଏ ହେଲା ନା କଥା? ଏବେ ରାତି ସାରା ବସିକି ପାଡ଼ୁଥା ବିଲୁଆ। ମତେ ଚୋରିର କଥାରେ ଫସଉଥିଲୁ ନା, ଏବେ ପାଡ଼ ବସିକି ରାତି ସାରା। ତା ପରଦିନ ବିଲୁଆ କଥାବାର୍ତ୍ତା ହେବା ପାଇଁ ଜଙ୍ଗଲର ପଶୁପକ୍ଷୀଙ୍କ ପାଖକୁ ଯାଏ। ଆରେ ଭାଇମାନେ, ଆଜି କ'ଣ ଚୋରି ହେଇଛି କି? ଆଉ ସେତିକିବେଳେ ତା ପେଟରେ ଯନ୍ତ୍ରଣା ହେବାକୁ ଷ୍ଟାର୍ଟ ହେଲା ଆଉ ବିଲୁଆ ସେଠି ବି ପାଡ଼ିବାକୁ ଲାଗିଲା। ଆରେ ବିଲୁଆ ଭାଇ, ତମର କ'ଣ ମ୍ୟାନର୍ସ ନାହିଁ? ତମେ କୋଉଠି ନା କୋଉଠି ପାଡ଼ି ଦଉଛ? ହଁ ଭାଇ, ଆ ମୁହଁରେ ତ ଲାଜ ସରମ ବି ନାହିଁ। ଯୋଉଠି ପାଉଛି ସେଇଠି ପାଡ଼ି ଦଉଛି। ଏତେ ସବୁ ଜାଗା ଅଛି, ଆକୁ ଏଇଠି ପାଡ଼ିବାକୁ ହଉଛି? ଯା ଏଠୁ ଯା, ଝାଡ଼ା ବସିକି ଆସିବ ଯା। ତାପରେ ବିଲୁଆକୁ ବହୁତ ଲାଜ ଲାଗିଲା। ବିଲୁଆର ତାର ପାଡ଼ ଉପରେ ଜମା କଣ୍ଟ୍ରୋଲ ନଥିଲା, ସେଥିପାଇଁ ବିଲୁଆକୁ ବହୁତ ଲାଜ ଲାଗେ। ତାପରେ ବିଲୁଆଠୁ ସବୁ ଦୂରକୁ ଯିବାକୁ ଲାଗିଲେ। ତାପରେ ଗୋଟିଏ ଦିନ, ଆରେ ମୋ ଘରେ ବି ଆଜି ଚୋରି ହେଇଛି। ସେଇ ବିଲୁଆ ହିଁ ମୋ ଘରୁ ଚୋରି କରିଥିବ, ତାକୁ ଛାଡ଼ିବିନି ଆଜି। ମୁଁ ଯାଉଛି ତା ପାଖକୁ। ଆରେ ଭାଇ, ମୋ ଘରେ ବି ଚୋରି ହେଇଛି, ଯାଉଛି ସେ ବିଲୁଆ ପାଖକୁ, ତାକୁ ବି ଜମା ଛାଡ଼ିବିନି ଆଜି। ତାପରେ ସବୁ ପଶୁପକ୍ଷୀ ଏକାଠି ହେଇ ବିଲୁଆ ଘର ଆଡ଼କୁ ଚାଲିଲେ ଆଉ ତା ଘର ଆଗରେ ସବୁ ଚୋରିର ଜିନିଷ ଥୁଆ ହେଇଥିଲା। ବିଲୁଆ ଭାଇ, ଜଲ୍ଦି ବାହାରକୁ ଆସ, ଆଜି ଏଇଠି ଫଇସଲା କରିଦେବି। ତମେ ଏଇ ଜଙ୍ଗଲରେ ରହିବ ନା ଆମେ ରହିବୁ? କ'ଣ ହେଲା ଭାଇମାନେ, ତମେ ଏତେ ରାଗରେ କ'ଣ ପାଇଁ କଥାବାର୍ତ୍ତା କରୁଛ? କ'ଣ ଚୋରି ହେଇଛି ନା କ'ଣ ପୁଣି? ନିଅ, ପୁଣି ଇଏ ବୋକାମିର କଥାବାର୍ତ୍ତା ଷ୍ଟାର୍ଟ କରିଦେଲା। ଏଇ ନିଜେ ଚୋରି କରିଛି ଆଉ ଆକୁ ଜଣା ନାହିଁ। ବିଲୁଆ, ତମେ ଏଇ ନିଜର ନିଦରେ ଚାଲିକି ଚୋରି କରିବାର ରୋଗକୁ ଭଲ କର। ତମେ ଜାଣିଛ ନା ଆଜି ତମେ କେତେ ଘରୁ ଚୋରି କରିଛ? ମତେ ତ ଲାଗୁଛି ଏ ବିଲୁଆଟି ନିଦରେ ଚାଲିବାର ବାହାନା କରୁଛି ଆଉ ନିଜେ ଜାଣି ଶୁଣିକି ସମସ୍ତଙ୍କ ଘରୁ ଚୋରି କରୁଛି। ଇଏ ଏଇ ବାହାନା କରୁଛି କାରଣ ଆକୁ ସଜାରୁ ମୁକ୍ତି ଦରକାର। ସାଥୀମାନେ, ଏଇ ବିଲୁଆଟିକୁ ଜଙ୍ଗଲରୁ ଜଲ୍ଦି ଧରିକି ବାହାର କରିଦିଅ। ନାଇଁ, ମତେ ଧରିକି ବାହାର କରନି। ମୁଁ ଚୋରି କରିନି। ମତେ କୋଉ ରୋଗ ଫୋଗ ନାହିଁ। ମୁଁ ଜାଣିନି ମୁଁ ଏଇ ସାମାନ ଗୁଡ଼ା ମୋ ଘରକୁ କେମିତି ଆସିଗଲା। ସେତିକି ବେଳେ ସିଂହ ଆଉ ତା ସ୍ତ୍ରୀ ସେ ଜାଗାରେ ଆସି ପହଞ୍ଚିଲେ। ବିଲୁଆ, ଏଇଟା କ'ଣ ସତ କଥା? ତମେ କ'ଣ ନିଦର ବାହାନାରେ ଏଠୁ ସବୁ ଚୋରି କରିବାର ଉପାୟ ଖୋଜି ଦେଇଛ? ନାଇଁ ମହାରାଜ, ମତେ ଲାଗୁଛି ଇଏ ମୋର କର୍ମର ଫଳ। ମୁଁ ଯେମିତି ଗଧ ସାଙ୍ଗରେ କରିଥିଲି, ମୋ ସାଙ୍ଗରେ ବି ସେମିତି ହଉଛି। ତମେ ଗଧ ସାଙ୍ଗରେ କ'ଣ କରିଛ? ସତ କୁହ। ମୁଁ ଶୋଇଲା ବେଳେ ଏ ଗଧର ଘୁଙ୍ଗୁଡ଼ି ଜୋରେ ମୋ କାନରେ ବାଜେ ଆଉ ଘୁଙ୍ଗୁଡ଼ିରୁ ମୁକ୍ତି ପାଇବା ପାଇଁ ମୁଁ ମହାରାଣୀଙ୍କ ହାର ଚୋରେଇ ଗଧର ଗୁମ୍ଫାରେ ରଖିଦେଇଥିଲି। ସେଥିପାଇଁ ଏସବୁ ଜିନିଷ ମୋ ସାଙ୍ଗରେ ଏବେ ହଉଛି। ଆଉ ଭାଲୁ ବୈଦ ଏମିତି କାହିଁ କହିଲା କି ତମକୁ ରାତିରେ ନିଦରେ ଚାଲିବାର ରୋଗ ଅଛି? ମହାରାଜ, ଏଇସବୁ କଥା ଏଇ ଗଧ ମତେ କହିବାକୁ କହିଥିଲା। ଇଏ ଜଙ୍ଗଲରୁ ବାହାରିବା ପରେ ମାସେ ମୋ ଘରେ ରହିଥିଲା ଆଉ ମୁଁ ଜାଣି ଯାଇଥିଲି କି ଇଏ ଗଧ ଚୋରି କରିନି ବୋଲି। ସେଥିପାଇଁ ଆମେ ଅସଲି ଚୋରକୁ ଧରିବା ପାଇଁ ଏଇ ଯୋଜନାଟି ତିଆରି କରିଥିଲୁ। ବିଲୁଆ, ତମେ ଏତେ ଖରାପ କେମିତି ହେଇପାରିଲ? ଘୁଙ୍ଗୁଡ଼ି ଯୋଗୁଁ ଜଣଙ୍କ ଉପରେ ଏତେ ରାଗ ଯେ ତା ଉପରେ ଚୋରିର
ଦୋଷ ଲଗେଇଦେଲ, ଆଉ ଚୋରିର ଦୋଷ ତା ଉପରେ ଲଗେଇ ତାକୁ ଜଙ୍ଗଲରୁ ବାହାର କରିବାର ଯୋଜନା ବନେଇଥିଲ। ଏଇଟା ତ ବହୁତ ଖରାପ କଥା। ଆଉ ଆର ସଜା ତମକୁ ଜରୁର ମିଳିବ। ଆଉ ଗଧା ତମକୁ ସଜା ଦେବ। କୁହ ଗଧ କୁହ, ଆକୁ କ'ଣ ସଜା ମିଳିବା ଦରକାର? କିଛି ବି ନାହିଁ ମହାରାଜ, ଆକୁ ମୁଁ କିଛି ବି ସଜା ଦେବିନି। ଆଉ ମୁଁ ମୋ ଘୁଙ୍ଗୁଡିର କିଛି ନା କିଛି ଉପାୟ ବାହାର କରି ମୋ ଘୁଙ୍ଗୁଡିକୁ କମେଇବାକୁ ଚେଷ୍ଟା କରିବି। ମୋରି ପାଇଁ ହିଁ ବିଲୁଆ ଭାଇ ଭଲରେ ଶୋଇପାରନ୍ତିନି। ତାଙ୍କର ବି କିଛି ଭୁଲ ନାହିଁ। କୋଉଠି ନା କୋଉଠି ମୋର ବି ଭୁଲ ଅଛି, ତାଙ୍କର ବି ଭୁଲ ଅଛି, ମୋର ବି ଭୁଲ ଅଛି। ମତେ କ୍ଷମା କରିଦିଅ ଗଧ ଭାଇ, ମୋ ଯୋଗୁଁ ତମ ଉପରେ ଚୋରିର ଦୋଷ ଲାଗିଗଲା। ତାପରେ ବି ତମେ ମତେ କ୍ଷମା କରିଦେଲ। ତମେ ତ ବହୁତ ମହାନ, ମତେ କ୍ଷମା କରିଦିଅ। ଗଧ, ମୋତେ ବି କ୍ଷମା କରିଦିଅ। ମୋ ଯୋଗୁଁ ତମକୁ ବି ସଜା ମିଳିଗଲା। କିଛି ନାହିଁ ମହାରାଣୀ, ଏସବୁ କେହି ଜାଣି ଶୁଣିକି କରିନାହାନ୍ତି। ଏସବୁ ତ ଏମିତି ହଉ ହଉ ହେଇଗଲା। ତାପରେ ଜଙ୍ଗଲରେ ଖୁସି ଖୁସିରେ ପୁଣି ଜୀବଜନ୍ତୁ ରହିବାକୁ ଲାଗିଲେ।